ଓମ୍ ଶାନ୍ତି। ଓମ୍ ଶାନ୍ତି। ଆଜିର ଏହି ଗଭୀର ଆଲୋଚନାକୁ ସ୍ୱାଗତ। ଆଜିର ମୁରଲୀର ଆରମ୍ଭରେ ହିଁ ଗୋଟେ ବହୁତ ବଡ଼ ଆଶ୍ୱାସନା ଅଛି। ବାବା କହିଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କର ଦୁଃଖର ଦିନ ଏବେ ଶେଷ ହେଲା। ତୁମେ ବର୍ତ୍ତମାନ ଏପରି ଦୁନିଆକୁ ଯାଉଛ ଯେଉଁଠାରେ କୌଣସି ବି ଅପ୍ରାପ୍ତ ବସ୍ତୁ ନାହିଁ। ଏହା କିଛି ସାଧାରଣ କଥା ନୁହେଁ, ମାନେ ଏହା ଏକ ବିରାଟ ପ୍ରତିଜ୍ଞା। ତେବେ ପ୍ରଶ୍ନ ଉଠୁଛି, ଏହି ଦୁଃଖର ଦୁନିଆରୁ ସୁଖର ସାଗରକୁ ଯାତ୍ରା ପ୍ରକୃତରେ କେମିତି ସମ୍ଭବ? ଆପଣ ଏକଦମ ଠିକ୍ କଥାଟି ଉଠାଇଛନ୍ତି। ଏହା କୌଣସି ସାଧାରଣ ସମୟର କଥା ନୁହେଁ। ବାବା ଏହି ପରିବର୍ତ୍ତନ ପାଇଁ ଏକ ବିଶେଷ ସମୟକୁ ଚିହ୍ନଟ କରିଛନ୍ତି, ଯାହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଏ। ମାନେ କଳିଯୁଗର ଶେଷ ଆଉ ସତ୍ୟଯୁଗର ଆରମ୍ଭର ସମୟ। ଆଉ ଏହି ସମୟରେ ହିଁ ସ୍ୱୟଂ ପରମପିତା ପରମାତ୍ମା, ଆତ୍ମାମାନଙ୍କର ପିତା, ସେ ନିଜେ ଆସି ନିଜ ସନ୍ତାନମାନଙ୍କୁ ରାଜయోଗ ଶିଖାନ୍ତି। ଆଚ୍ଛା, ସେ ହିଁ ଧୈର୍ଯ୍ୟ ଦିଅନ୍ତି ଯେ ସୁଖର ଦିନ ଆସୁଛି। ହଁ, ଆଉ ଏହି ପୁରା ଆଲୋଚନାର ମୂଳାଧାର ହେଉଛି ଆତ୍ମା, ଶରୀର ନୁହେଁ। ବାବା ସିଧା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଏହିଠୁ ହିଁ ଆଲୋଚନାଟି ବହୁତ ଆକର୍ଷଣୀୟ ହୋଇଯାଉଛି। ବାବା ଦୁଇଟି ଶବ୍ଦର ରହସ୍ୟ ବୁଝିବାକୁ କହୁଛନ୍ତି, ଯାହାକୁ ବୁଝିଗଲେ ମାନେ ଏହି ପୁରୁଣା ଦୁନିଆ ପ୍ରତି ନିଜକୁ ନିଜେ ବୈରାଗ୍ୟ ଆସିଯିବ। ସେଇ ଦୁଇଟି ଶବ୍ଦ କ'ଣ, ଯାହା ଭିତରେ ଏତେ ବଡ଼ ରହସ୍ୟ ଅଛି? ସେହି ଦୁଇଟି ଶବ୍ଦ ହେଉଛି ଉତ୍ଥାନ ଏବଂ ପତନ। ଉପରକୁ ଚଢ଼ିବା ଆଉ ତଳକୁ ଖସିବା। ହଁ, କିନ୍ତୁ ଏହା ଶାରୀରିକ କଥା ନୁହେଁ। ଏହା ହେଉଛି ଆତ୍ମାର ଆଧ୍ୟାତ୍ମିକ ଯାତ୍ରା। ବାବା ବୁଝାଉଛନ୍ତି ଯେ ଆତ୍ମାମାନେ ଅଧାକଳ୍ପ ଧରି, ମାନେ ଦ୍ୱାପର ଆଉ କଳିଯୁଗ, ଧୀରେ ଧୀରେ ତଳକୁ ହିଁ ଖସି ଆସିଛନ୍ତି। ଯେମିତି ଗୋଟେ ବ୍ୟାଟେରୀ ଫୁଲ୍ ଚାର୍ଜରୁ ପୁରା ଜିରୋ ହୋଇଯାଏ। ସତ୍ୟଯୁଗରେ ସତ୍ତ୍ୱ ପ୍ରଧାନ ଥିଲା, ଆଉ ଏବେ ତମ ପ୍ରଧାନ। ଓହୋ, ଏହା ତ ବହୁତ ବଡ଼ କଥା। ଏହାର ଅର୍ଥ ତ ଏହାର ହେଲା ଯେ ଯେଉଁ ଭକ୍ତି ମାର୍ଗକୁ କୋଟି କୋଟି ଲୋକ ଉନ୍ନତିର ମାର୍ଗ ବୋଲି ଭାବୁଛନ୍ତି, ହଁ, ଯେଉଁଥିରେ ଶାସ୍ତ୍ର ପଢ଼ିବା, ତୀର୍ଥ କରିବା ଏସବୁ ଅଛି, ତାହା ପ୍ରକୃତରେ ପତନର ମାର୍ଗ ଥିଲା। ନିଶ୍ଚିତ ଭାବରେ ଏଇଟା ଟିକେ ଚ୍ୟାଲେଞ୍ଜିଂ ଲାଗିପାରେ। ବାବାଙ୍କ ଅନୁସାରେ ଭକ୍ତି ମାର୍ଗରେ ମଣିଷ ଦୁଃଖୀ ହେଲେ ହିଁ ଭଗବାନଙ୍କୁ ଡାକେ। କିନ୍ତୁ ଭଗବାନ କିଏ, ତାଙ୍କର ପରିଚୟ କ'ଣ, ତାହା ନ ଜାଣି ଖୋଜୁଥାଏ। ସେଥିପାଇଁ ତାହାକୁ ଅଜ୍ଞାନ କାଳ କୁହାଯାଇଛି। ଆଉ ଏବେ ସଙ୍ଗମ ଯୁଗରେ ଯେଉଁ ଜ୍ଞାନ ମିଳୁଛି, ତାହା ହେଉଛି ଉତ୍ଥାନର କଳା, ସେହି ଖାଲି ହୋଇଯାଇଥିବା ବ୍ୟାଟେରୀକୁ ପୁଣି ଥରେ ଚାର୍ଜ କରିବାର ପ୍ରକ୍ରିୟା। ସେଥିପାଇଁ ଶାସ୍ତ୍ରବାଦ ବା ତର୍କ ନ କରିବାକୁ କୁହାଯାଇଛି। ହଁ, କାରଣ ସେ ସବୁ ପତନ କାଳର କଥା। ଏବେ ତ ଉତ୍ଥାନର ସମୟ। ଠିକ୍ ଅଛି। ତେବେ ଯଦି ଆମେ ଏହି ଉତ୍ଥାନ ମାର୍ଗରେ ଚାଲୁଛୁ, ତେବେ ଆମର ଲକ୍ଷ୍ୟ କ'ଣ? ମୁରଲୀରେ ତ ନରରୁ ନାରାୟଣ ହେବାର କଥା କୁହାଯାଇଛି। ଏହାକୁ ହିଁ ପ୍ରକୃତ ସତ୍ୟନାରାୟଣ କଥା କୁହାଯାଇଛି। ହଁ, ଏକ ବିରାଟ ଲକ୍ଷ୍ୟ। କିନ୍ତୁ ବାସ୍ତବରେ ଏହି ଲକ୍ଷ୍ମୀ ନାରାୟଣ ପଦ ପାଇବା ପାଇଁ ସବୁଠାରୁ ବଡ଼ ବାଧା କେଉଁଠୁ ଆସେ? ଏଥିପାଇଁ ବାବା ଗୋଟିଏ ମୁଖ୍ୟ ଶତ୍ରୁ ଉପରେ ବିଜୟ ପାଇବାକୁ କହୁଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି, କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କଲେ ତୁମେ ଜଗଜ୍ଜିତ ହେବ। କାମ ମହାଶତ୍ରୁ। ହଁ, ଏଠାରେ କେବଳ ଶାରୀରିକ ଆକର୍ଷଣ କଥା ନୁହେଁ, ବରଂ ଦେହ ଅଭିମାନର ଜାତ ସବୁ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। କାମ ହେଉଛି ପ୍ରଥମ ଆଉ ସବୁଠାରୁ ଶକ୍ତିଶାଳୀ। ଆଉ ଯଦି କେହି ଏହି ଜ୍ଞାନ ମାର୍ଗକୁ ଆସିବା ପରେ ବି ହଁ, ଏହି ବିକାରର ବଶବର୍ତ୍ତୀ ହୁଏ, ତାର ପରିଣାମ କ'ଣ? ମୁରଲୀରେ ତ କୁହାଯାଇଛି ତାର ଦଣ୍ଡ 100 ଗୁଣା ବଢ଼ିଯାଏ। 100 ଗୁଣା! ଏହା ଶୁଣିବାକୁ ବହୁତ କଠୋର ଲାଗୁଛି, ନୁହେଁ କି? କାହିଁକି ଏମିତି? ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ, ଏହା ଭୟ ଦେଖାଇବା ପାଇଁ ନୁହେଁ, ବରଂ ସାବଧାନ କରିବା ପାଇଁ। ଏହାର ତୁଳନାକୁ ବୁଝନ୍ତୁ। ଯେମିତି ଜଣେ 5 ମହଲା ଉପରୁ ଖସି ପଡ଼ିଲେ କ'ଣ ହବ? ହାଡ଼ଗୋଡ଼ ଭାଙ୍ଗି ଚୁରୁମାର ହୋଇଯିବ। ଠିକ୍ ସେହିପରି ଜ୍ଞାନରେ ଆସିବା ପରେ ବି ବିକାରରେ ପଡ଼ିଲେ ଆତ୍ମାର ସେହି ଅବସ୍ଥା ହୁଏ। କାରଣ ଅଜ୍ଞାନ କାଳରେ ମଣିଷ ଭଗବାନଙ୍କୁ ଜାଣିନଥିଲା, କିନ୍ତୁ ଏବେ ତ ସ୍ୱୟଂ ଭଗବାନଙ୍କୁ ଚିହ୍ନି ତାଙ୍କ ସହିତ ପ୍ରତିଜ୍ଞା କରି। ଏକଦମ। ତେଣୁ ଜ୍ଞାନର 5 ମହଲା ଉପରକୁ ଚଢ଼ିବା ପରେ ଯଦି କେହି ଖସିପଡ଼େ, ସେହି ପତନ ବହୁତ ଭୟଙ୍କର ହୁଏ। ବୁଝିଲି। ମାନେ ଯେତେ ଅଧିକ ଜ୍ଞାନ, ସେତେ ଅଧିକ ଦାୟିତ୍ୱ। ତେବେ ଏହି ପରିବର୍ତ୍ତନକୁ ଆହୁରି ଭଲ ଭାବେ ବୁଝାଇବା ପାଇଁ ବାବା ଦୁଇଟି ଦୁନିଆର ଚିତ୍ର ଦେଖାଉଛନ୍ତି। ଗୋଟିଏ ସୁଖଧାମ, ସତ୍ୟଯୁଗ, ଆଉ ଅନ୍ୟଟି ଦୁଃଖଧାମ, ମାନେ କଳିଯୁଗ।
ଯାହାକୁ ରୌରବ ନର୍କ ବି କୁହାଯାଇଛି। ହୁଁ। ଆମେ ତ କଳିଯୁଗର ଅବସ୍ଥା ଦେଖୁଛୁ, କିନ୍ତୁ ସେଇ ସୁଖଧାମର ବିଶେଷତା କ'ଣ ଥିଲା? ସତ୍ୟଯୁଗର ଚିତ୍ର ବହୁତ ସୁନ୍ଦର। ସେଠାରେ ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା। ଅଦ୍ୱୈତ ରାଜ୍ୟ। ହଁ, କୌଣସି ଭେଦଭାବ ନଥିଲା, କିଛି ବି ଅପ୍ରାପ୍ତ ବସ୍ତୁ ନଥିଲା, ଏପରିକି ଖାଦ୍ୟଶସ୍ୟ ପାଇଁ ବି ଚିନ୍ତା ନଥିଲା। ସମସ୍ତେ ସମ୍ପୂର୍ଣ୍ଣ ନିର୍ବିକାରୀ, ଦୈବୀ ଗୁଣରେ ଭରପୁର। ରାବଣ ବା ପାଞ୍ଚ ବିକାରର ନାଁ ବି ନଥିଲା। ଏହା ଶୁଣିବାକୁ ତ ସ୍ୱର୍ଗ ଭଳି ଲାଗୁଛି, କିନ୍ତୁ ଏହାର ତୁଳନା ଯେତେବେଳେ ଆଜିର ଦୁନିଆ ସହ କରୁଛୁ, ଚିତ୍ରଟି ପୁରା ଓଲଟା। ହଁ, ଏବେ ତ ଅନେକ ଧର୍ମ, ଅନେକ ରାଜ୍ୟ, କେତେ ଯେ ଭାଷା। ଆଜିକାଲି ତ ଏହି ବିବିଧତାକୁ ଗୌରବର ବିଷୟ ବୋଲି କୁହାଯାଏ ନା? ହଁ, କିନ୍ତୁ ଏହି ଦୃଷ୍ଟିକୋଣରୁ ଦେଖିଲେ ଏହା ପ୍ରକୃତିରେ ବିଭାଜନର ପ୍ରତୀକ। ସତ୍ୟଯୁଗର ଏକତା ସ୍ୱାଭାବିକ ଥିଲା, କାରଣ ସବୁ ଆତ୍ମା ନିଜର ମୂଳ ସ୍ୱରୂପରେ ଥିଲେ। ମତଭେଦ ନଥିଲା। ଆଉ ଯେତେବେଳେ ଦେହ ଅଭିମାନ ଆସିଲା, ଠିକ୍। ସେତେବେଳେ ମୁଁ ଆଉ ମୋର ଭାବନା ଆସିଲା, ଆଉ ସେଇଠୁ ହିଁ ବିଭାଜନ ଆରମ୍ଭ ହେଲା। ତେଣୁ ବାବା ଏହି ପୁରୁଣା ଲୋହଯୁଗୀ ଦୁନିଆକୁ ବଦଳାଇ ସେଇ ନୂଆ ସୁବର୍ଣ୍ଣଯୁଗୀ ଦୁନିଆ ପୁଣି ଥରେ ସ୍ଥାପନ କରିବାକୁ ଆସିଛନ୍ତି। ଠିକ୍ ଅଛି। ତେବେ ଏହି ଯାତ୍ରା ପାଇଁ କିଛି ଠୋସ୍ ପଦକ୍ଷେପ, ମାନେ କିଛି ବ୍ୟବହାରିକ ପରାମର୍ଶ ମୁରଲୀରେ ଦିଆଯାଇଛି କି? ନିଶ୍ଚିତ। ବାବା ଖାଲି ଲକ୍ଷ୍ୟ ଦେଇ ଛାଡ଼ି ଦିଅନ୍ତିନି, ରାସ୍ତା ବି ଦେଖାନ୍ତି। ପ୍ରଥମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହାକୁ ଏକ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଭାବରେ ଦେଖିବା। ଆଚ୍ଛା, ମାନେ ଏହା କୌଣସି ଧାର୍ମିକ ସମ୍ପ୍ରଦାୟ ନୁହେଁ, ଏହା ଏକ ପାଠପଢ଼ା। ଏକଦମ। ଆଉ ଯେମିତି ସ୍କୁଲରେ କେହି କ୍ଲାସ୍ ଛାଡ଼ନ୍ତିନି, ସେମିତି ଏହି ପାଠପଢ଼ାରେ କେବେ ବି ଅନୁପସ୍ଥିତ ରହିବାର ନୁହେଁ। ଅର୍ଥାତ୍ ପ୍ରତିଦିନ ମୁରଲୀ ଶୁଣିବା ବାଧ୍ୟତାମୂଳକ। ହଁ, ଏହା ହିଁ ଆମର ଆଧ୍ୟାତ୍ମିକ ଭୋଜନ। ଆଉ ନିଜ ଆଚରଣ ପାଇଁ ମୁରଲୀରେ ଗୋଟେ ଚାର୍ଟ ରଖିବା କଥା କୁହାଯାଇଛି, ସେଇଟା କେମିତି? ହଁ, ସେଇଟା ହେଉଛି ଆତ୍ମନିରୀକ୍ଷଣ। ମାନେ ନିଜର ପରଫର୍ମାନ୍ସ ରିଭ୍ୟୁ। ପ୍ରତିଦିନ ନିଜକୁ ପଚାରିବାକୁ ହେବ, ଆଜି ମୋ ଭିତରେ କୌଣସି ଆସୁରୀ ଗୁଣ ଆସିଲା କି? ମୁଁ କ୍ରୋଧ କଲି କି? ନିଜ ପ୍ରତି ସଚ୍ଚା ହେବାର ପ୍ରକ୍ରିୟା। ହଁ, ଆଉ ତା ସହିତ ତୃତୀୟ ଉପାୟ ହେଉଛି ଯୋଗ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହେବ। ଏହି ପୁରା ଆଲୋଚନାରେ ଗୋଟିଏ କଥା ମୋତେ ବହୁତ ଭଲ ଲାଗିଲା, କେଉଁ କଥା? ଯେ ଘର ଛାଡ଼ି ପଳାଇବାର କୌଣସି ଆବଶ୍ୟକତା ନାହିଁ। ସାଧାରଣତଃ ଆଧ୍ୟାତ୍ମିକତା ମାନେ ଲୋକେ ସନ୍ନ୍ୟାସ ବୁଝନ୍ତି। ହଁ, କିନ୍ତୁ ଏଠି କଥା ପୁରା ଅଲଗା। ଏହାକୁ ପ୍ରବୃତ୍ତି ମାର୍ଗରେ ପବିତ୍ରତା କୁହାଯାଏ। ଘରେ ରହି ମଧ୍ୟ ପବିତ୍ର ରହିବାକୁ ହେବ। ଏକଦମ। ସଂସାରର କିଚଡ଼ରେ ରହି କମଳ ଫୁଲ ପରି ନିର୍ଲିପ୍ତ ରହିବା, ଏହା ହିଁ ତ ପ୍ରକୃତ ସାହସ। ବହୁତ ବଢ଼ିଆ। ତେବେ ଆଜିର ଆଲୋଚନାରୁ ଯଦି କେହି କେବଳ ଦୁଇଟି ମୁଖ୍ୟ କଥା ଧାରଣା କରିବାକୁ ଚାହିଁବେ, ସେ ଦୁଇଟି କ'ଣ ହେବ? ଧାରଣା ପାଇଁ ଆଜି ଦୁଇଟି ମୁଖ୍ୟ କଥା ଅଛି। ପ୍ରଥମଟି ହେଲା ବାବାଙ୍କ ସହିତ କରିଥିବା ସମ୍ପୂର୍ଣ୍ଣ ପବିତ୍ର ହେବାର ପ୍ରତିଜ୍ଞାକୁ କେବେ ଭାଙ୍ଗିବାର ନାହିଁ। ଆଉ ଏହା କେବଳ ବଡ଼ ବିକାର ନୁହେଁ, ଖାଦ୍ୟପେୟଠାରୁ ଆରମ୍ଭ କରି ଦେଖିବା, ଶୁଣିବା ସବୁଥିରେ ଶୁଦ୍ଧତା। ଆଉ ଦ୍ୱିତୀୟଟି? ଦ୍ୱିତୀୟଟି ହେଲା ଏହି ଶ୍ରେଷ୍ଠ ପାଠପଢ଼ାକୁ, ମାନେ ମୁରଲୀକୁ ଗୋଟିଏ ଦିନ ବି ଛାଡ଼ିବାର ନାହିଁ। କାରଣ ଏହି ପାଠପଢ଼ା ଦ୍ୱାରା ହିଁ ଆମେ 21 ଜନ୍ମ ପାଇଁ ସୁଖଧାମର ମାଲିକ ହେଉଛୁ। ଠିକ୍। ଆଉ ଆଜିର ବରଦାନ ମଧ୍ୟ ବହୁତ ସୁନ୍ଦର ଅଛି। ପ୍ରତ୍ୟେକ ମୁହୂର୍ତ୍ତର, ପ୍ରତ୍ୟେକ ସଂକଳ୍ପର ମହତ୍ୱକୁ ଜାଣି ପୁଣ୍ୟର ପୁଞ୍ଜି ଜମା କରୁଥିବା ପଦ୍ମା ପଦ୍ମପତି ଭବ। ହଁ, ଏହାର ଅର୍ଥ ଆମର ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ବିଚାର ବହୁତ ମୂଲ୍ୟବାନ। ଆମର ଗୋଟିଏ ଶ୍ରେଷ୍ଠ ସଂକଳ୍ପ ବି ଅସମ୍ଭବକୁ ସମ୍ଭବ କରିପାରେ। ଏହି ସମୟରେ ହିଁ ଆମେ ପୁଣ୍ୟର ପଦ୍ମପତି ହୋଇପାରିବା। ଆଉ ଶେଷରେ ସେହି କର୍ମତୀତ ସ୍ଥିତି ବିଷୟରେ ଯେଉଁ ଇସାରା ଦିଆଯାଇଛି, ହଁ, ସେଇଟା ଆମ ଯାତ୍ରାର ଏକ ଉଚ୍ଚ ଲକ୍ଷ୍ୟ। କର୍ମାତୀତ ସ୍ଥିତି ମାନେ ଯେତେବେଳେ ଶ୍ରେଷ୍ଠ କର୍ମ ସ୍ୱାଭାବିକ ଭାବେ କୌଣସି ପ୍ରୟାସ ବିନା ହୁଏ, କର୍ମର ବନ୍ଧନରୁ ଆତ୍ମା ମୁକ୍ତ ହୋଇଯାଏ। କୁହାଯାଇଛି ଯେ ଏହି ସ୍ଥିତିରେ ଆତ୍ମାର ଗତି ଏତେ ତୀବ୍ର ହୋଇଯାଏ ଯେ ସେମାନେ ଗୋଟିଏ ସେକେଣ୍ଡରେ ଯେଉଁଠି ଇଚ୍ଛା ସେଠାରେ ପହଞ୍ଚି ମନ ବୁଦ୍ଧି ଦ୍ୱାରା ସେବା କରିପାରିବେ। ଏହାକୁ ଅନୁଭବ କରିବା ପାଇଁ ଏକାଗ୍ରତାର ଶକ୍ତି ବଢ଼ାଇବାକୁ ପଡ଼ିବ। ହଁ, ଏକତ୍ରୀକରଣ ଓ ସମାହିତ ହେବାର ଶକ୍ତି, ଏହା ହିଁ ଆମର ଅନ୍ତିମ ଲକ୍ଷ୍ୟ। ବାସ୍ତବରେ ଏହି ସମ୍ପୂର୍ଣ୍ଣ ଆଲୋଚନାରୁ ଏହା ସ୍ପଷ୍ଟ ଯେ ଦୁଃଖରୁ ସୁଖକୁ ଯିବାର ରାସ୍ତା କେବଳ ଏକ କଳ୍ପନା ନୁହେଁ, ଏହା ଏକ ସୁଚିନ୍ତିତ ଆଉ ବ୍ୟବହାରିକ ମାର୍ଗ, ଯାହାକୁ କେବଳ ବୁଝିବା ଏବଂ ସାହସର ସହିତ ଧାରଣା କରିବାର ଅଛି। ନିଶ୍ଚିତ ଭାବରେ ଏହା ହିଁ ଏହି ସମୟର ସବୁଠାରୁ ବଡ଼ ପୁରୁଷାର୍ଥ। ଓମ୍ ଶାନ୍ତି। ଓମ୍ ଶାନ୍ତି।